ହାଏ ଫ୍ରେଣ୍ଡସ୍, ଆଜି ଆମ ଘରକୁ ନଈରେ ଧରାଯାଇଥିବା ଚିଙ୍ଗୁଡ଼ି ମାଛ ଆସିଛି। କେହି କେହି ଏକୁ ଭୋଦେଇ ମାଛ ବୋଲି ବି କୁହନ୍ତି। ଏ ମାଛକୁ ମୁଁ ଭଲ ଭାବରେ ବାଛି ନେଇ ତାକୁ ଧୋଇ ନେବି। ମାଛଟିକୁ ଧୋଇଦେଲା ପରେ ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇ ଭଲ ଭାବରେ ଗୋଳେଇ ନେବି। ଏବେ ସେଥିରେ କଡ଼ାରେ ପକାଇ ସେ ମାଛଟିକୁ ଭଲ ଭାବରେ ଭାଜି ନେବି। ମାଛଟି ଭାଜି ହେଲା ସମୟରେ ତରକାରୀ ପାଇଁ ମୁଁ ଅଦା, ରସୁଣ, ପିଆଜର ଏକ ପେଷ୍ଟଟି ପ୍ରସ୍ତୁତ କରିନେବି। ଏବେ ସେଇ କଡ଼ାରେ ଆଳୁଟିକୁ ମୁଁ ଭଲ ଭାବରେ ଭାଜି ନେବି। ଏବେ ଆଳୁଟି ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେଇ ଆଳୁଟି କାଢ଼ି ଦେଇ ସେଇ କଡ଼ାରେ ତେଲ ପକାଇ ସେଥିରେ ତେଜପତ୍ର ଆଉ ପିଆଜ ପକାଇ ପିଆଜଟିକୁ ଭଲ ଭାବରେ ଜାରିଦେବି। ପିଆଜଟି ଜରିଗଲା ପରେ ବାଟି ରଖିଥିବା ଅଦା, ରସୁଣ, ପିଆଜର ପେଷ୍ଟଟିକୁ ପକାଇ ଚଲେଇ ନେବି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ମସଲାଟିକୁ ଚଲେଇ ନେବି। ଏବେ ସେଥିରେ ଟମାଟୋ ପିଉରି ପକାଇ ସ୍ୱାଦ ଅନୁସାରେ ଲୁଣ ପକାଇ ମସଲାଟିକୁ ଭଲ ଭାବରେ ଚଲେଇ ନେବି। ମସଲାଟି ଆମର କଷି ହେଲା ବେଳେ ସେଥିରେ ଅଳ୍ପ ଟିକେ ପାଣି ଦେଇ ଏବେ ସେଥିରେ ଗରମ ମସଲାଟି ପକାଇ ତାକୁ ଭଲ ଭାବରେ ମସଲାଟିକୁ କଷି ନେବି। ମସଲାଟି ଆମର ହେଇଗଲା ପରେ ଏବେ ସେଥିରେ ଆଳୁ ପକାଇ ଚଲେଇ ନେବି। ଏବେ ତରକାରୀରେ ଯେତିକି ପାଣି ଆବଶ୍ୟକ, ତରକାରୀରେ ସେତିକି ପାଣି ଦେଇ ତରକାରୀଟିକୁ ଫୁଟିବାକୁ ଛାଡ଼ିଦେବି। ତରକାରୀଟି ଆମର ଫୁଟିଲାଣି। ଏବେ ସେଥିରେ ଭାଜି ରଖିଥିବା ଚିଙ୍ଗୁଡ଼ି ମାଛ ଛାଡ଼ି ତାକୁ ଫୁଟିବାକୁ ଦେବି। ତରକାରୀଟି ଆମର ଫୁଟିଲାଣି, ହେଇଗଲାଣି। ଏବେ ସେଥିରେ କାଟି ରଖିଥିବା ଧନିଆ ପତ୍ର ପକାଇବି। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ନଈ ଚିଙ୍ଗୁଡ଼ି ମାଛ ତରକାରୀ।